ତ ଫ୍ରେଣ୍ଡସ୍, ଚା ବନେଇବା ପାଇଁ ମୁଁ ନେଇଛି କ୍ଷୀର, ଚା ପତି ଏଇ ଛୋଟ ଚାମଚରେ 1.5 ଚାମଚ, ଏଇ ଚାମଚରେ 1.5 ଚାମଚ ଚିନି, ଆଉ ନେଇଛି ଅଦା 1 ଇଞ୍ଚର ଆଉ ଅଧା କପ୍ ପାଣି। ପ୍ରଥମେ ଗ୍ୟାସ୍ ଅନ୍ କରିବା ଆଉ ଏଥିରେ ମୁଁ ଅଧା କପ୍ ପାଣିକୁ ଦେଉଛି 1 ମିନିଟ୍ ଯାଏଁ ଫୁଟିବା ପାଇଁ। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ମୁଁ ସେଥିରେ 1.5 ଚାମଚ ଚା ପତିକୁ ଦେଉଛି। ଚା ପତିକୁ ଆମେ ଭଲରେ ଫୁଟିବା ପାଇଁ ରଖିଦେବା। 1 ମିନିଟ୍ରେ ଚା ପତି ଫୁଟିକି ରେଡ଼ି ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି ଚା ପତିର। ତେଣୁ ଏବେ ଆମେ ଏଇଥିରେ କ୍ଷୀର ଦେବା। ମୁଁ ଏଥିରେ 1 କପ୍ କ୍ଷୀର ନେଇଛି। ଏଥିରୁ ଆରାମସେ 2-3 କପ୍ ଚା ହେଇଯିବ। ବହୁତ ହି ବଢ଼ିଆ ଚା ରେଡ଼ି ହେଇଯିବ। ଦେଖନ୍ତୁ, କ୍ଷୀର ମିଶାଇଲା ପରେ କେତେ ସୁନ୍ଦର କଲର୍ ଆସିଯାଇଛି। ମୁଁ ଏଥିରେ ଆଉ ଟିକେ ପାଣି ବି ଦେଇଦେଉଛି, ଦେଖନ୍ତୁ। ଆଉ ଏବେ ଆକୁ ମୁଁ ଫୁଟିବା ପାଇଁକି ରଖିଦେବି। ଯେପର୍ଯ୍ୟନ୍ତ ଫୁଟି ଆସିଛି, ସେ ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। 1.5 ମିନିଟ୍, 1ରୁ 1.5 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, 1.5 ମିନିଟ୍ ହେଇସାରିଲାଣି, କ୍ଷୀର ଚା ଉତୁରି ଆସିଲାଣି। ଆଉ ମୁଁ ଏବେ କମେଇ ଦେବି ଗ୍ୟାସ୍ର ଫ୍ଲେମ୍କୁ। ଆଉ କମେଇ ସାରିଲା ପରେ 3 ମିନିଟ୍ ଆକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଚା ଫୁଟୁଛି ବହୁତ ଭଲ ଭାବରେ। ଆଉ 3 ମିନିଟ୍ ପରେ ଦେଖନ୍ତୁ, ଆଉ ଟିକେ ମୁଁ ହାଇ କରିଦେଉଛି। ଆଉ ସେଥିରେ ମୁଁ ଏବେ 1 ଚାମଚ ଅଦା, କୋରା ହୋଇଥିବା ଅଦାକୁ ଦେଉଛି। ଅଦା ମିଶାଇ ସାରିଲା ପରେ 1 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, କ୍ଷୀର ଫୁଟୁଛି, ସରି, ଚା ଫୁଟୁଛି। ଆଉ ଏବେ ମୁଁ 1 ମିନିଟ୍ ତାକୁ ଚା ସହିତ ଫୁଟିବା ପାଇଁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହିଁ ରଖିଥିବା। ଦେଖନ୍ତୁ, 1 ମିନିଟ୍ ହେଇସାରିଲାଣି। ତେଣୁ ଏବେ ମୁଁ ଚିନି ଦେବି ସେଥିରେ। 1.5 ଚାମଚ ଚିନି ଦେବି ମୋ ଚାମଚରେ। ଆଉ ଯଦି ଆପଣ ଯଦି ଟିକେ ବେଶୀ ମିଠା ଖାଉଥିବେ, 2 ଚାମଚ ଚିନି ପକାଇବେ। ଏମିତି ଫୁଟୁଥିବା ଅବସ୍ଥାରେ ମୁଁ ତାକୁ ଆଉ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଚା ବନିକି ରେଡ଼ି ହେଇଗଲା। ସର ବି ପଡ଼ି ଆସିଲାଣି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ଚା ରେଡ଼ି ହେଇଯାଇଛି। ବହୁତ ରିଫ୍ରେସିଂ ଅଦା ବାଲା ଚା ଇଏ। ବହୁତ ହି ଭଲ ଲାଗିବ। ଆପଣ ନିଜେ ପିଅନ୍ତୁ, ଘରେ ଲୋକଙ୍କୁ ପିଆନ୍ତୁ, ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ପିଆନ୍ତୁ। ଆଉ ଚା କେମିତି ଲାଗିଲା, ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ସେକ୍ସନରେ ଲେଖିକି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।